ଆଚ୍ଛା, କେବେ ଭାବିଛନ୍ତି ଧୈର୍ଯ୍ୟ, ପାରିବାରିକ ସମ୍ପର୍କ ଆଉ ଗୋଟେ ସାଧାରଣ ସିଙ୍ଗଡ଼ା ଏସବୁ ମିଶି କେମିତି ଜଣଙ୍କ ଜୀବନକୁ ପୂରା ବଦଳାଇ ଦେଇପାରେ? ଚାଲନ୍ତୁ ଆଜି ଏମିତି ଏକ କାହାଣୀ ବିଷୟରେ ଜାଣିବା। ଆଉ ଏ କାହାଣୀ ହେଉଛି ଚାନ୍ଦିନୀର। କାହାଣୀର ଆରମ୍ଭ ବହୁତ ସରଳ। ଜଣେ ଝିଅ ଆଉ ତାର ଅସୁସ୍ଥ ମାଙ୍କ ଭିତରେ ଥିବା ସେହି ମଜବୁତ ସମ୍ପର୍କରୁ ହିଁ ସବୁକିଛି ଆରମ୍ଭ ହେଉଛି। ତେବେ ଆମ କାହାଣୀର ମୁଖ୍ୟ ଚରିତ୍ର ହେଉଛି ଚାନ୍ଦିନୀ, ଜଣେ ଏମିତି ଯୁବତୀ ଯାହାର ପୂରା ଦୁନିଆ ତା ମାଙ୍କ ସେବା କରିବା ଆଉ ସେମାନଙ୍କୁ ଛୋଟ ଲଙ୍କା କ୍ଷେତକୁ ସମ୍ଭାଳିବାରେ ହିଁ କଟୁଥିଲା। ତାର ନିଷ୍ଠା ତ ବହୁତ ଥିଲା, କିନ୍ତୁ ଜୀବନଟା ସେତେ ସହଜ ନଥିଲା। ବଜାରରେ ତାର ସଫଳତା ଦେଖି କିଛି ସ୍ଥାନୀୟ ଗୁଣ୍ଡା ଶ୍ରେଣୀର ଲୋକ ତାକୁ ଡରାଇବାକୁ, ହଇରାଣ କରିବାକୁ ଚେଷ୍ଟା କରୁଥିଲେ। ଆଉ ତାପରେ ଚାନ୍ଦିନୀର ବାହାଘର ହେଲା, ଜଣେ ଧନୀ ଆଉ ବହୁତ ପ୍ରଭାବଶାଳୀ ଘରର ଭଲ ପୁଅ ସହିତ। କିନ୍ତୁ ଏହି ନୂଆ ଘର, ନୂଆ ପରିବାର ତା ପାଇଁ ଏକ ବଡ଼ ଆହ୍ୱାନ ନେଇକି ଆସିଲା। ତେବେ ଦେଖନ୍ତୁ, ଏହିଠି ହିଁ କାହାଣୀର ପ୍ରକୃତ ଦ୍ୱନ୍ଦ୍ୱ ଆରମ୍ଭ ହେଉଛି। ଗୋଟେ ପଟେ ଚାନ୍ଦିନୀର ଆଶା ଥିଲା ତା ମାକୁ ପାଖରେ ରଖିବା ପାଇଁ, କିନ୍ତୁ ଅନ୍ୟପଟେ ତା ଶାଶୁଙ୍କର କଡ଼ା ଜବାବ। ଚାନ୍ଦିନୀର ଏତେ ଛୋଟ ଅନୁରୋଧକୁ ବି ସେ ସିଧା ସିଧା ମନା କରିଦେଲେ। କଥା ଏତିକିରେ ଅଟକିଲାନି। ଶାଶୁ ସଫା ଶୁଣାଇଦେଲେ, ମୋ କଥାରେ ଚଳିବୁ ତ ଏ ଘରେ ରହିବୁ, ନହେଲେ ନିଜ ମା ଘରକୁ ପଳା। ଏହା ଚାନ୍ଦିନୀ ପାଇଁ ଏକ ବହୁତ ବଡ଼ ଦ୍ୱନ୍ଦ୍ୱ ଥିଲା। ନୂଆ ସଂସାର ବାଛିବ ନା ଝିଅର କର୍ତ୍ତବ୍ୟ? କିନ୍ତୁ ଚାନ୍ଦିନୀ ହାର ମାନିବା ଲୋକ ନଥିଲା। ସେ ଏହି କଠିନ ପରିସ୍ଥିତିରେ ନିଜ ମାଙ୍କୁ ବାଛିଲା ଓ ନିଜ ପାଇଁ ଏକ ନୂଆ ରାସ୍ତା ତିଆରି କରିବାକୁ ନିଷ୍ପତ୍ତି ନେଲା। ଆଉ ତାର ଯୋଜନା ବହୁତ ସ୍ପଷ୍ଟ ଥିଲା। ପ୍ରଥମେ ସେ ମାଙ୍କ ଘରକୁ ଫେରିଗଲା, ତାପରେ ନିଜ କ୍ଷେତର କଞ୍ଚା ଲଙ୍କାରୁ ଏକଦମ ନୂଆ ପ୍ରକାରର ସିଙ୍ଗଡ଼ା ତିଆରି କଲା, ଆଉ ଶେଷରେ ସେହି ସିଙ୍ଗଡ଼ାକୁ ବଜାରରେ ବିକ୍ରି କରି ଏକ ନୂଆ ବ୍ୟବସାୟ ଆରମ୍ଭ କଲା। ଏପଟେ ଚାନ୍ଦିନୀର ନୂଆ କାମ ଆରମ୍ଭ ହେଲା, ଆଉ ସେପଟେ ବଜାରର ଜଣେ ପ୍ରତିଦ୍ୱନ୍ଦ୍ୱୀର ଈର୍ଷ୍ୟା ବି ବଢ଼ିଲା। ସେ ଯାଇ ଚାନ୍ଦିନୀର ଶାଶୁଙ୍କ କାନରେ ମିଛ କଥା କହି ବିଷ ଭରିବାକୁ ଲାଗିଲା। ଏହାର ପରିଣାମ ବହୁତ ଖରାପ ହେଲା। ଦିନେ ହଠାତ୍ ରାଗିଯାଇ ଶାଶୁ ସିଧା ବଜାରରେ ପହଞ୍ଚିଗଲେ ଆଉ ସମସ୍ତଙ୍କ ସାମ୍ନାରେ ଚାନ୍ଦିନୀକୁ ଦୋକାନ ବନ୍ଦ କରିବାକୁ ଧମକ ଦେଲେ। ହେଲେ ଏହିଠାରୁ ହିଁ କାହାଣୀରେ ଏକ ନୂଆ ମୋଡ଼ ଆସିଲା। ଏବେ ସମୟ ଥିଲା ସବୁ ମିଛର ପର୍ଦ୍ଦାଫାଶ ହେବାର। ଯେତେବେଳେ ବଜାରରେ ଏହି ଝଗଡ଼ା ଚାଲିଥିଲା, ଠିକ୍ ସେତିକିବେଳେ ସେଠାରେ ଚାନ୍ଦିନୀର ସ୍ୱାମୀ ଆସି ପହଞ୍ଚିଗଲେ। ଆଉ ସେ ତାଙ୍କ ମାଙ୍କୁ ମିଛ କହୁଥିବା ଲୋକଟିକୁ ଦେଖି ଚିହିଁ ପକାଇଲେ। ସେ ସଙ୍ଗେ ସଙ୍ଗେ ସେଇ ଲୋକର ସାମ୍ନା କଲେ ଆଉ କହିଲେ, ମା, ଏଇ ଲୋକ ହିଁ ତୁମ କାନରେ ବିଷ ଭରୁଥିଲା। ଆଉ ସେ କହିଲେ ଯେ କିଛିଦିନ ତଳେ ସେଇ ହିଁ ଚାନ୍ଦିନୀକୁ ଏହି ଲୋକ ଆଉ ତା ସାଙ୍ଗମାନଙ୍କ କବଳରୁ ଜଙ୍ଗଲରେ ବଞ୍ଚେଇଥିଲେ। ଆଉ ଧରା ପଡ଼ିଯିବା ପରେ ସେ ଲୋକଟି ନିଜର ଦୋଷ ସ୍ୱୀକାର କଲା। ସେ ମାନିଲା ଯେ ଚାନ୍ଦିନୀର ବ୍ୟବସାୟକୁ ନଷ୍ଟ କରିବା ପାଇଁ ସେ ପ୍ରତିଦ୍ୱନ୍ଦ୍ୱୀ ହରିରାମ ପାଇଁ କାମ କରୁଥିଲା। ଏହି ସତ୍ୟ ଜାଣିବା ପରେ ଶାଶୁଙ୍କ ପାଦତଳୁ ମାଟି ଖସିଗଲା। ସେତେବେଳେ ଯାଇ ସେ ବୁଝିପାରିଲେ ଯେ ତାଙ୍କୁ କେତେ ସହଜରେ ନିଜ ବୋହୂ ବିରୁଦ୍ଧରେ ବ୍ୟବହାର କରାଯାଇଛି। ଏହି ଘଟଣା ପରେ ପରିବାରର ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିଗଲା। ଯେଉଁଠି ଶତ୍ରୁତା ଥିଲା, ସେଠାରେ ଏବେ ସମର୍ଥନ ଆଉ ସହଯୋଗର ବାତାବରଣ ସୃଷ୍ଟି ହେଲା। ଶାଶୁଙ୍କ ମନରେ ବହୁତ ଅନୁଶୋଚନା ହେଲା। ସେ ଚାନ୍ଦିନୀ ଆଉ ତା ମାଙ୍କ ପାଖକୁ ଯାଇ ନିଜର ଭୁଲ ପାଇଁ କ୍ଷମା ମାଗିଲେ। ସେ ସ୍ୱୀକାର କଲେ ଯେ ଚାନ୍ଦିନୀର ସାହସ ଆଉ ଦୂରଦୃଷ୍ଟିକୁ ସେ ବୁଝିପାରିନଥିଲେ। ଆଉ ଚାନ୍ଦିନୀ, ତାର ମନ କେତେ ବଡ଼ ଦେଖନ୍ତୁ। ସେ ନିଜ ବ୍ୟବସାୟର ପ୍ରଥମ ରୋଜଗାରରୁ ଶାଶୁଙ୍କ ପାଇଁ ଏକ ଉପହାର କିଣିଲା, ଯାହା ସେମାନଙ୍କର ସମ୍ପର୍କରେ ଏକ ନୂଆ ଆରମ୍ଭର ସଂକେତ ଦେଲା। କିନ୍ତୁ କାହାଣୀ ଏତିକିରେ ସରିନି। ଚାନ୍ଦିନୀ କେବଳ ଶାଶୁଘରକୁ ଫେରିଗଲାନି, ବରଂ ଗୋଟେ ନୂଆ ଯୋଜନା ସମସ୍ତଙ୍କ ସାମ୍ନାରେ ରଖିଲା। ସେ କହିଲା ଯେ ସେ ମାଙ୍କ ଘରେ ରହିବ, ଲଙ୍କା ଚାଷ କରିବ ଆଉ ପୂରା ପରିବାର ମିଶି ଏହି ସିଙ୍ଗଡ଼ା ବ୍ୟବସାୟକୁ ଆଗକୁ ବଢ଼େଇବେ। ଆଉ ଜାଣିଛନ୍ତି ସବୁଠୁ ଭଲ କଥା କ'ଣ ହେଲା? ସମସ୍ତେ ଖୁସିରେ ରାଜି ହୋଇଗଲେ। ଚାନ୍ଦିନୀ ହେଲା ସେଫ୍, ଶାଶୁ ହେଲେ ତାର ସହଯୋଗୀ, ସ୍ୱାମୀ ବ୍ୟବସାୟ ସମ୍ଭାଳିଲେ ଆଉ ମା କ୍ୱାଲିଟି ଚେକ୍ କଲେ। ଗୋଟେ ଛୋଟ ଦୋକାନ ଏବେ ପ୍ରକୃତ ପାରିବାରିକ ବ୍ୟବସାୟରେ ପରିଣତ ହୋଇଗଲା। ସେମାନଙ୍କର ଏହି ମିଳିତ ପ୍ରୟାସ ବହୁତ ସଫଳ ହେଲା। ଲୋକମାନେ ଶାଶୁ ବୋହୂ ସିଙ୍ଗଡ଼ା ଖାଇବାକୁ ଦୂର ଦୂରରୁ ଆସିଲେ। ସେମାନଙ୍କର ସ୍ୱାଦିଷ୍ଟ ସିଙ୍ଗଡ଼ା ଆଉ ତା ପଛର କାହାଣୀ ସମସ୍ତଙ୍କୁ ଆକର୍ଷିତ କଲା। ଦିନେ ତା ସ୍ୱାମୀ କହିଲେ, ଆମ ବ୍ୟବସାୟ ଯେଉଁଠି ପହଞ୍ଚିଛି ସେସବୁ କେବଳ ତୁମ ସାହସ ପାଇଁ। ଆମେ ଭୁଲ କରିଥିଲୁ। ଆମକୁ ଆରମ୍ଭରୁ ହିଁ ତୁମ ସାଙ୍ଗରେ ରହିବାର ଥିଲା। ସେ ସ୍ୱୀକାର କଲେ ଯେ ଚାନ୍ଦିନୀର ଏକାକୀ ସଂଘର୍ଷ ହିଁ ସେମାନଙ୍କର ସାମୂହିକ ସଫଳତାର ମୂଳଦୁଆର। ତେବେ ଚାନ୍ଦିନୀର ଏହି ଯାତ୍ରାରୁ ଆମକୁ କିଛି ବହୁତ ଦରକାରୀ ଶିକ୍ଷା ମିଳୁଛି। ଧୈର୍ଯ୍ୟ ରଖିଲେ କଠିନ ପରିସ୍ଥିତିକୁ ବି ସୁଯୋଗରେ ବଦଳାଇ ହୁଏ। ସତ୍ୟ ସବୁବେଳେ ମିଛ ଉପରେ ଭାରି ପଡ଼େ। କ୍ଷମା କରିଦେଲେ ଭଙ୍ଗା ସମ୍ପର୍କ ଯୋଡ଼ି ହୋଇଯାଏ, ଆଉ ପ୍ରକୃତ ସଫଳତା ସବୁବେଳେ ମିଳିମିଶି କାମ କଲେ ହିଁ ମିଳେ।
ଏ କାହାଣୀ ଆମକୁ ମନେ ପକାଇ ଦିଏ ଯେ ବେଳେବେଳେ ଜଣେ ଲୋକର ଗୋଟିଏ ସାହସିକ ପଦକ୍ଷେପ ହିଁ ପୁରା ପରିବାରର ଭାଗ୍ୟ ବଦଳେଇ ଦେବା ପାଇଁ ଯଥେଷ୍ଟ ହୋଇଥାଏ।